आज जो घोषणा कराला घोषणा कराला से बहुत उत्साहित अच्छे आम सीधा सड़क प्रतिक्रिया ना भुवनेश्वर प्रधान भुवनेश्वर वर्तमान बरगड़ जो अंचल मुख्यतः मथुरार अधीश्वर होगाक जाऊँच केमी फिलिंग लगुच बहुत बहुत खुशी लगुच आज मो उत्साह उद्दीपना मुझे मत के लगुच मुझे चिंता करूँ विगत वर्ष मानक मुझे कंस भूमिका अभिनय करी अनेक वर्ष को मुझे अपेक्षा करी दीर्घ 17 वर्ष को आउ थे के सुजोग पाए बरगढ़ धनुजात्रा रे किंतु ठाकुर ए वर्ष मो डाक शुणी मत बरगढ़ धनुजात्रा रे कंस भूमिका अवतीर्ण करने समस्त आशीर्वाद मो मुंड ढाली तेणु मुझे बहुत खुशी बहुत गर्वित आगर आप दिथर महाराज कंस भूमिका अवतीर्ण हो सारी आप एक्सपीरियंस अच्छी विभिन्न स्थान में इतार आगु करुले एवं भी अनुमोदित होते एथर कौन नुआ देखे भावुँ हाँ मुझे विश्ववासी को बरगढ़ अंचलवासी को नुआ सलाप नुआ हस एवं पौराणिक कथा वस्तु को नहीं विभिन्न प्रकार डायलग नूतन नूतन डायलग मु निश्चय प्रदर्शन करी एवं विश्ववासी को मुझे देखेदेवी कंस किए कंस चरित्र कौन आ किसी दिन रहा आपण राजुति आरंभ हम तेज आज कौन आप चेतावनी देवा चाहिए कृष्ण को मुझे चेतावनी दौची हे कृष्ण प्रकृत द्वापर युगर तु जदि स्वयं नारायण जात्रार अंतिम दिवस पेशी तब सुदर्शन चक्र त्राही करदेबु मत द्वापर युगर आज आरंभ हो विधानसभा शीतकालीन अधिवेशन प्रथम दिन चाषी और चाष प्रसंग को नहीं गृह हो प्रबल हट्टगोल एपरिक गांधी प्रतिमूर्ति तले धारणारे बसिथिले बीजेडी रो विधायक माने सेपटे बीजेपी एवं कांग्रेस रो विधायक माने गृहर मध्यभाग को आसिकी नाराबाजी देते जहाँ फल गृहर कार्य बारंबार रही मूलतवी विधानसभा शीतकालीन अधिवेशन आज आरंभ होता प्रथम ही गृह देखाई हट्टगोल प्रथम गृह दिव्यंगत नेता शोक प्रस्ताव आगत होगापर एवं गृह से पारित होगापर तापर आरंभ हो जाता प्रश्नोत्तर कार्यक्रम तेज प्रश्नोत्तर कार्यक्रम आरंभ होगा मात्रे कि विरोधी दल बीजेपी और कांग्रेस विधायक मैंने गृहर मध्यभाग को चली आसिले हट्टगोल करते नाराबाजी देते जहाँफल गृह कार्य चलाइबा असंभव हो पार गृह को बारंबार मुलतवी रखि बाचस्पति तेब राज्य सरकार जपरि भाव चाषी और चाषों कथा बुझा कथा सीधासल कथा बुझुन अभोग आरोधी वर्तमान समय आचस्पति सबु दल को डाकंतु आलोचना करंतु किभली भाव रे राज्य स्वार्थ रक्षा करा जाई परिवो कृषक मानकु सुरक्षा दिया जाई परिवो आत्महत्या बंद करा जाई परिवो कीटनाशक औषध रे जो व्यापारी मैंने संपृक्त अच्छा से धरिकी जेल को पठाइवा कथा एवं अंडररेट रे मंडी में अंडररेट रे 1200 टंका रे बिक्री होची तार मध्य भारतीय जनता पार्टी उठाई राज्य सरकार तार उत्तर दायित्व ओहरी पार ना भारतीय जनता पार्टी कृषक मानक समस्या नहीं कि आगामी दिन में राज रास्त आंदोलन कर भारतीय जनता पार्टी 3 वर्ष तले 2014 मसीह निर्वाचन इस्ताहारे घोषणा कले दे मिनिमम सपोर्ट प्राइस धानर सहायक मूल्य क्विंटाल पिछा आम देढ़ गुणा वृद्धि करूँ वृद्धि तो कले ना शासक बीजेडी गांधी प्रतिमूर्ति तले धारणा दे अभिनव भाव प्रतिवाद जारी रखिंट ओडिशार चाषी माने बहुत संकट में पड़ता बेले मरुड़ी दुर्भिक्ष इत्यादि इत्यादि ता सत्वे केन्द्र सरकार एभली एक न्यायपूर्ण दाबी को ग्रहण नक उपवास कला भि 1450 टंका को 1530 टंका करी ओडिशार चाषी मान को उपवास कर मोट पर गृह से आज जपरी भाव चाषी और चाष प्रसंग को लेकिन हट्टगोल सृष्टि गृह चलाइबा असंभव हो पार बाचस्पति गृह को आसंता काली दिन 10:30 पर्यंत गृह को मुलतवी रखिंट आरंभ हो जाए विधानसभा एवं यह सहित आरंभ हो जाए आंदोलनकारी विभिन्न दाबी को नहीं आंदोलन लोयर पीएमजी रे आज देखा मिली हजार हजार संख्यार आंदोलनकारी विभिन्न विभिन्न वर्ग एवं विभिन्न विभाग को नहीं आसी आंदोलनकारी जो थे से दाबी को सरकार उपस्थापन करे आज लोयर पीएमजी अधिक भिड़ देखा मिली विभिन्न वर्गर या शिक्षक मान आंदोलन जब देखिपर नन गवर्नमेंट एडेड और अनएडेड स्कूल जो शिक्षक एवं अण शिक्षक मैंने अच्छा से मैंने आंदोलन को ओह्ल सहित कंप्यूटर शिक्षक मैंने आंदोलन को एवं शिक्षा सहायक रही आंदोलन समस्त दाबी रही स्थायी निजुक्ति सरकार से स्थायी निजुक्ति दिंतु और यही सब दाबी को लेकिन लोयर पीएमजी और धारणा स्थल आसी जाइंट विक्षोभकारी निहत आम धारणा दबू एथरक आम जमा उठबू ना आम दाबी जपर्यंत पूरण ना आम से बसबू
ଆମକୁ ଏଠି ଜୋର ଜବରଦସ୍ତି ହଟାଉଛନ୍ତି, କିନ୍ତୁ ଆମେ ତଥାପି ପୁଣି ଆସି ବସିବୁ ଏଠି। ଆମର ପ୍ରଥମ ଦାବି ହେଉଛି ଆମକୁ ସ୍କୁଲ କୋଅର୍ଡିନେଟର ଡେଜିଗ୍ନେସନରୁ ହଟାଯାଇ ଗୋଟେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ମିଳୁ। ଦ୍ୱିତୀୟଟି ଆମର ଦାବି ରହିଛି ଯେ ଆମମାନଙ୍କୁ ଓଆର୍ଭି ଆକ୍ଟ ଅନୁସାରେ ଆମ ସମସ୍ତଙ୍କୁ ଇନକ୍ଲୁଡ଼ କରିକି ସରକାରୀ କଳ ଭିତରକୁ ନିଆଯାଉ। ତୃତୀୟରେ ଆମେ ଡିମାଣ୍ଡ କରୁଛୁ କମ୍ପ୍ୟୁଟର ଶିକ୍ଷାକୁ ଗୋଟେ କମ୍ପଲସରି ସବଜେକ୍ଟ ଭାବେ ହାଇସ୍କୁଲରେ ପାଠ୍ୟକ୍ରମରେ ଇନକ୍ଲୁଡ଼ କରାଯାଉ। ଦୀର୍ଘ 14 ବର୍ଷ ହେଲା ଆମେ କାର୍ଯ୍ୟରତ ଶିକ୍ଷା ସହାୟକ କାମ କରିଆସୁଛୁ। ବିଭିନ୍ନ ସମୟରେ ସରକାରକୁ ଦାବି କଲା ସତ୍ତ୍ୱେ ବି ସରକାର ଆମ କଥା ଗ୍ରହଣ କରୁନାହାନ୍ତି, ତେଣୁକରି ଆମେ ଏଇଠି 28 ଦିନ ହେଲା ବସିଛୁ। ଆମର ଦାବି ଆମକୁ ସରକାର ଆମକୁ ନିୟମିତ କରାଯାଉ। ଆନ୍ଦୋଳନ କଲେ ସବୁଯାକ ଦାବି ପୂରଣ ହେବ, ଏ କଥାଟା କିଏ ଯଦି ଭାବୁଛି ମୁଁ କିନ୍ତୁ ଭାବୁନି। ଆଲୋଚନା ମାଧ୍ୟମରେ ସବୁ ସମାପ୍ତ ହୋଇପାରେ, ନେତୃମଣ୍ଡଳୀ ଆସିକି ଆଲୋଚନା କଲେ ଆମେ ପ୍ରସ୍ତୁତ ଅଛି, କିନ୍ତୁ ଏମିତି ରାଜରାସ୍ତାରେ ଧାରଣା ଧର୍ମଘଟ ଦେଇକି ଶିକ୍ଷାକୁ ବାଧାପ୍ରାପ୍ତ କରି ଦାବି ପୂରଣ କରିବା ବାଟ ଉପଯୁକ୍ତ ପନ୍ଥା ନୁହେଁ। କେବଳ ଶିକ୍ଷକମାନେ ନୁହନ୍ତି, ବିଭିନ୍ନ ଅନ୍ୟ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେଉଥିବା ଅନ୍ୟ ବର୍ଗର ଲୋକ ମଧ୍ୟ ଆସିଛନ୍ତି। ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପକ୍ଷରୁ ମଧ୍ୟ ଆଜି ଧାରଣା ଦିଆଯାଇଛି। ତାଙ୍କର ଦାବି ରହିଛି ଯେଉଁ ଗ୍ରୁପ୍ ଡି ଭାବରେ ସେମାନେ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରକାର କାମ କରୁଛନ୍ତି ତାଙ୍କୁ ମଧ୍ୟ ସେଠି ସ୍ଥାୟୀ ନିଯୁକ୍ତି ସରକାର ପ୍ରଦାନ କରନ୍ତୁ। ତେବେ ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନେକ ଆନ୍ଦୋଳନକାରୀ ସଂଘ। କାହିଁକି ଆତ୍ମହତ୍ୟା କଲେ ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ଛାତ୍ରୀ ତାନିଆ ବାନାର୍ଜୀ? ହଷ୍ଟେଲ ଭିତରେ ତାନିଆଙ୍କ ସହିତ ଏଭଳି କ'ଣ ହୋଇଥିଲା ଯାହାର ଖୋଜତାଡ଼ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ? ସେପଟେ ତାନିଆ ବାନାର୍ଜୀଙ୍କ ବାପା ମା ଆଣିଛନ୍ତି ଏବେ ସାଂଘାତିକ ଅଭିଯୋଗ। ହଷ୍ଟେଲରେ ସେମାନେ କାଲି ରାତିରେ ବହୁତ ଟର୍ଚର କରିଛି, କାହାର କ'ଣ ଚୋରି ଯାଇଛି ସେ ମୋ ଝିଅ ନାଁରେ ଦୋଷ ଦେଲା। ମୋ ଝିଅ ରାତି ସାରା କାନ୍ଦିଲା, କହିଲା ମା ମୋତେ ଏତେ ଟର୍ଚର ମେଣ୍ଟାଲି ଟର୍ଚର କରିଛନ୍ତି, ମୁଁ ଆଉ ବଞ୍ଚିବିନି, ମୁଁ ରହି ମରିଯିବି। ସେ କହୁଛି ମା ମୁଁ ଚୋରି କରିନି, ମୁଁ ଚୋରି କରିନି। ଡିଏସବିଏମ୍ ର ଜୁନିୟର ଷ୍ଟୁଡେଣ୍ଟ ଆଉ ସବୁ ହଷ୍ଟେଲର ଝିଅ ସବୁ ଯାକ ହଷ୍ଟେଲର ଡିଏସବିଏମ୍ ର ହଷ୍ଟେଲ ରାତି ସାରା ସେ ଫୋନରେ ତା ମା ସାଙ୍ଗରେ କଥା ହେଇଛି। ଆମେ ସାନ୍ତ୍ୱନା ତାକୁ ଦେଲୁ ଯେ ସକାଳୁ ସୁଦ୍ଧା ଆମେ ପହଞ୍ଚୁଛୁ, ତୁ ଠିକ ଥା, ଗଲେ ଆମେ ବୁଝିବା କ'ଣ ତୋର ହେଇଛି ନ ହେଇଛି। ସେ ରାତିକ ଭିତରେ କ'ଣ କଲା ମୁଁ କହିପାରିବିନି, କେମିତି ମଲା କ'ଣ ପାଇଁ ମଲା। ଡିଏବି ସ୍କୁଲ ନାଁରେ, ଡିଏବି ହଷ୍ଟେଲ ନାଁରେ, ଡିଏସବିଏମ୍ କଲେଜ ନାଁରେ ମୁଁ ଦେବି। ପ୍ରାମାଖେସି ଯାହା ଜଣାପଡ଼ୁଛି ସୁଇସାଇଡାଲ ହେଇନି, ତଥାପି ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟାନ୍ୟ ପଚରା ଉଚରା କଲା ପରେ ଜଣାପଡ଼ିବ। ତାଙ୍କର ଯେଉଁମାନେ ଅଛନ୍ତି କଲେଜ ଅଥରିଟିଜ୍, ସ୍କୁଲ ଅଥରିଟିଜ୍, ତାପରେ ତାଙ୍କର ଯେଉଁ ପାଖରେ ଯେଉଁ ପଡ଼ୋଶୀ ଥିଲେ, ଯେଉଁ ଛାତ୍ରୀମାନେ ରହୁଥିଲେ, ତାଙ୍କୁ ବି ପଚରା ଉଚରା କରାହେବ, ତାପରେ ଜଣାପଡ଼ିବ ଏକ୍ଜାକ୍ଟ କଜ୍ କ'ଣ ହେଇଛି। ଅନଫର୍ଚୁନେଟଲି ସେ ପିଲା ରାତିରେ 11:30 ଶୋଇଲା ପରେ ରୁମ୍ ବନ୍ଦ କରିଦେଇ ଶୋଇଛି, ତାପରେ 6:30-6:45 ବେଳକୁ ତାଙ୍କ ସୁପରିଟେଣ୍ଡେଣ୍ଟ ଜାଣିଲେ ଯେ ସେ ରୁମ୍ଟା ବନ୍ଦ ଅଛି। ତାପରେ କିଛି ପିଲା ତାଙ୍କର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଲେ, ଜଣାଇଲା ପରେ ସେ ସିକ୍ୟୁରିଟିକୁ ଜଣାଇଲା, କାଳେ ପିଲାର ଦୁଆରଟା ଖୋଲିଲାକୁ ଦୁଆର ଏମାନେ ଖୋଲିଛନ୍ତି, ସେ ପିଲା ହ୍ୟାଙ୍ଗ କରିଛି। କୌଣସି ପ୍ରକାର ପାଠର ପ୍ରେସର ନାହିଁ, ତେଣୁ ଆମେ ଚେଷ୍ଟା କରୁ ତାଙ୍କର ସାଙ୍ଗ ପିଲାଙ୍କଠୁ ଜାଣିବା ପାଇଁ କ'ଣ ପାଇଁ ଏମିତି ହେଲା। ତାନିଆଙ୍କ ମୃତ୍ୟୁ ପରେ ତାଙ୍କ ବାପା ମା ଥାନାରେ ଅଭିଯୋଗ କରିବା ପାଇଁ କହିଛନ୍ତି। ସେପଟେ ତାନିଆଙ୍କ ବାପା ମା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଯଦି ସତ୍ୟ ପ୍ରମାଣିତ ହୁଏ ତେବେ ନିଶ୍ଚିତ ଭାବେ ପୋଲିସ ଆଉ କିଛି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଏବେ ସମ୍ଭାବନା ସୃଷ୍ଟି ହୋଇଛି। ବ୍ରହ୍ମପୁରରେ ଘଟିଯାଇଛି ଆଉ ଏକ ଅଭାବନୀୟ ଘଟଣା। ବ୍ରହ୍ମପୁରର ଅନ୍ୟତମ ପ୍ରମୁଖ ସରକାରୀ ଡାକ୍ତରଖାନା ସିଟି ହସ୍ପିଟାଲରେ ଜଣେ ପ୍ରସୂତି ଡାକ୍ତରଖାନାର ଲେବର ରୁମ୍ ପରିବର୍ତ୍ତେ ଡାକ୍ତରଖାନାର ପ୍ରସୂତି ୱାର୍ଡର ତଳେ ପ୍ରସବ କରିଛନ୍ତି। ଏଭଳି ଘଟଣାକୁ ନେଇ ଡାକ୍ତରଖାନାରେ ଆଜି ସକାଳୁ କିଛି ସମୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ରହ୍ମପୁର ଉପକଣ୍ଠ ମ୍ୟୁନିସିପାଲିଟିର କୁନି ସାହୁଙ୍କ ଝିଅ ବବ୍ଲି ସାହୁ ପ୍ରସବ କରିବା ପାଇଁ ସେ ଆସିଥିଲେ ବ୍ରହ୍ମପୁରର ଅନ୍ୟତମ ପ୍ରମୁଖ ସରକାରୀ ଡାକ୍ତରଖାନା ନଗର ଚିକିତ୍ସାଳୟ ବା ସିଟି ହସ୍ପିଟାଲରେ। ଗତକାଲି ରାତିରେ ସେ ଗର୍ଭବେଦନା ପାଇବା ପରେ ଡାକ୍ତରଖାନାରେ ଯଦିଓ ପହଞ୍ଚିଥିଲେ ତେବେ ତାଙ୍କୁ ଶଯ୍ୟା ଅଭାବରୁ ଡାକ୍ତରଖାନାର ପ୍ରସୂତି ୱାର୍ଡର ତଳେ ଶୋଇବାକୁ କୁହାଯାଇଥିଲା। ଶଯ୍ୟା ଅଭାବରୁ ଡାକ୍ତରଖାନାର ପ୍ରସୂତି ୱାର୍ଡରେ ତଳେ ଶୋଇ ରହିଥିବା ଏବଂ ରାତି ତମାମ ପ୍ରସବ ବେଦନା ପାଇଥିବା ବବ୍ଲି ସାହୁ ଆଜି ସକାଳେ ତଳେ ହିଁ ପ୍ରସବ କରିଛନ୍ତି। ଏଭଳି ଘଟଣାକୁ ନେଇ ତାଙ୍କ ନିକଟରେ ଥିବା ବା ଦାୟିତ୍ୱରେ ଥିବା ଆଶାକର୍ମୀ ଏବଂ ବବ୍ଲି ସାହୁଙ୍କ ପରିବାରବର୍ଗ ଡାକ୍ତରଙ୍କର ଅବହେଳାକୁ ଦାୟୀ କରିଛନ୍ତି। ସେପଟେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ତାଙ୍କୁ ବେଖାତିର କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଉ କେଉଁଠି ଗରିବ ଲୋକ, ଆମେ ତ ଆଇଲୁ ରାତିରେ ଯେ କିଏ ତ ଆମ ଗୁହାରି ଶୁଣିଲେନି, ଆମେ ତ ଆଗି ରହିଛୁ ତାହିଁରେ ଦେଖେତେ ଏଇ ପିଲାଟାକୁ ଭଲ କି ଉଚ୍ଚାର ହେଉଛି, ଏ ନିଅ ନିଅ କର କର ବୋଲି ଡାକିରି କହତେ ନା କାଢ଼ କାଢ଼ ଏଇଠି ବୋଲି କହତେ ବାରଣ୍ଡାରେ ଯିବା। ପେନ୍ ରାତି ଗୋଟେରେ ବଢ଼ିଛି, ପେନ୍ ବଢ଼ିବା ପରେ ଯେତେବେଳେ ଡକ୍ଟର ସକାଳେ ଆସିଲେ ଡକ୍ଟର ଆମର ଅଞ୍ଜଳି ମ୍ୟାଡ଼ାମ ଆସିଲେ, ସେତେବେଳେ ମୁଁ ଯାଇକିରି ମ୍ୟାଡ଼ାମଙ୍କୁ କହିଲି, ସେ ଯେତେବେଳେ ରିପୋର୍ଟିଂ ଦେଖିଦେଲେ ମୋତେ ଯାହା ଯାହା ପଚାରିଲେ ମୁଁ କହିଲା ପରେ ତୁ ବହୁତ ଆଉ ଦେଖେଇ ହେଉଛୁ, ତୁ ଯା ଯା ବଡ଼ ମେଡ଼ିକାଲ ନେଇଯା, ଏଇଠି ତୋର କିଛି ହେବନି, ମୁଁ ଛୁଇଁବିନି, ମୁଁ ଟୋଟାଲ ଛୁଇଁବିନି। ଡାକ୍ତରଖାନାରେ ଏଭଳି ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନିଜେ ଏଡିଏମ୍ଓ। ତେବେ ଆଗାମୀ ଦିନରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ଯତ୍ନବାନ ହେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏଭଳି ଘଟଣାରେ ଦାୟିତ୍ୱରେ ଥିବା ଜନୈକା ଡାକ୍ତରଙ୍କ ବିରୁଦ୍ଧରେ ଆସିଥିବା ଅବହେଳାଜନିତ ଅଭିଯୋଗ ସମ୍ପର୍କରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସେ ସୂଚନା ଦେଇଛନ୍ତି। ଯଦି ସେଥିରେ ସେ ସେଥିରେ କିଛି ହସ୍ତକ୍ଷେପ କରିଥାନ୍ତି ବା ଡ୍ୟୁଟିରେ ଅବହେଳା କରିଥାନ୍ତି, ନିୟମ ଅନୁସାରେ ସେମାନଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ। ହଁ, ଡେଫିନେଟଲି ଏ ବିଷୟରେ ଗୋଟେ ସରଗରମ ଏନକ୍ୱାରୀ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚୟ କରିବୁ। ସେ ସମୟ ଭିତରେ ଯାହା ଯେମିତି ପଦକ୍ଷେପ ନିଆଯିବା କଥା ନିଆଯିବା ପାଇଁ ଆମେ ଚେଷ୍ଟିତ ରହିବୁ। ବ୍ରହ୍ମପୁର ସହର ଅନ୍ୟତମ ପ୍ରମୁଖ ସରକାରୀ ଡାକ୍ତରଖାନା ନଗର ଚିକିତ୍ସାଳୟରେ ଆଉ ଏକ ଏଭଳି ଘଟଣାର ପୁନରାବୃତ୍ତି ଘଟିଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଘରର ପେଟ ପାଟଣା ପୋଷିବା ପାଇଁ ବାହାରକୁ କାମ କରି ଗଲେ, ତା ପୁଣି ଦାଦନ ଶ୍ରମିକ ହୋଇ ଗଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଳାସିଆ ଗାଁର 25 ଜଣ ଯୁବକ, 12 ଜଣ ଯୁବକ ଖସି ଆସିଲେ, ଗୋଟେ କମ୍ପାନୀ ତାଙ୍କୁ ନିର୍ଯାତନା ଦେଉଥିଲା, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, କାମ କରୁଥିଲା ବିନା ବେତନରେ। ଏଭଳି ସ୍ଥିତିରେ 12 ଜଣ ଅଭିଯୋଗ ପରେ ପରିବାର ଲୋକ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ, ଶ୍ରମ ବିଭାଗ ନିକଟରେ। କିନ୍ତୁ ହାସ୍ୟାସ୍ପଦ କଥା ଏବଂ ଦୁଃଖର ବିଡ଼ମ୍ବନାର କଥା ଯେ ଶ୍ରମ ବିଭାଗରେ ଏ ନେଇ କୌଣସି ସୂଚନା ନାହିଁ ବା ଅଭିଯୋଗ ନେଇ କୌଣସି ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ସମ୍ପୃକ୍ତ ଶ୍ରମ ବିଭାଗର ଅଧିକାରୀମାନେ। ଅଭିଯୋଗ କଲେ କହୁଛନ୍ତି ଆମେ ବିଭାଗର ଦାୟିତ୍ୱରେ ନଥିଲୁ, ଛୁଟିରେ ଥିଲୁ, ଏବଂ ଏ ନେଇ ଅଭିଯୋଗ ଆସିଥିଲେ ମଧ୍ୟ କ'ଣ ଆକ୍ସନ୍ ଦିଆଯିବ ତାହା ମଧ୍ୟ ସେ ସ୍ୱପ୍ନ ଦେଇପାରୁନାହାନ୍ତି। ସେ 8 ମାସ ହେଲା ନେଇଯାଇଛି, ଗୋଟେ ଦରମା ପାଇବାର ନାହିଁ, ଆଉ ଆମମାନଙ୍କ ପାଖରେ ତ ପଇସା ପଠେଇ ନାହିଁ। ସେ ତାକୁ ପିଟୁଛନ୍ତି, ମାରୁଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେଥିପାଇଁ ଆମର ଥାନାରେ ବି FIR ପକେଇଥିଲେ, ଥାନାବାଲା କିଛି ଶୁଣିଲେ ନାହିଁ। ଆମେ ଆମେ ଆପତ୍ତି କରିଛୁ ତୁମ ଏଇ ପାଖକୁ ସାର୍, ଆମ ଛୁଆଙ୍କୁ କେମିତି ମୁକୁଳି ଆଣିବା ସେଇ କଥା ଭାବ, ସେଇ କଥା ଆମେ କହୁଛୁ। 8 ମାସ ହେଲା ଯାଇଛନ୍ତି, ପଇସା କୁଟି କିଛି ଦେଉନାହାନ୍ତି, ବହୁତ ପିଠାମର କରୁଛନ୍ତି। ସୁଦ୍ଧା ମାରଣ୍ଡି କ'ଣ ପଇସା ପତ୍ର ନେଇକି ପଳେଇ ଆସିଛି, ସିଏ ଆଉ 3-4 ମାସ ହେଲା ସେଠିକି ଯାଉନାହିଁ। ତାକୁ ଆମେ ଭେଟ ହେଲାରୁ ତାକୁ କହିଲାରୁ ସେ ଗାର୍ଡିଆନ ମାନେ ସବୁ ଭେଟିଲେ, ତା ସିଏ କହିଲା ମୁଁ ଯାଉଛି ତୁରନ୍ତ ପିଲାଙ୍କୁ ପଠାଇଦେବି। ତାପରେ ସିଏ କୁଆଡ଼େ ଫେରାର ହେଇଯାଇଛି, ଏବେ ସୁଦ୍ଧା ସେଠି ପହଞ୍ଚି ନାହିଁ। ପିଲାମାନେ ଫୋନ୍ କଲାରୁ ସେ ଫୋନ୍ ବି ତାଙ୍କୁ ସବୁ ଛଡ଼ା ହେଉଛି, ପିଟାମରା ଚାଲିଛି। ତେବେ ଦେଖିବାର କଥା ଯେ ଶ୍ରମିକମାନେ ଯେଉଁ ନିର୍ଯାତନା ହେଉଛି ଗୁଜରାଟରେ ଯେଉଁ କମ୍ପାନୀ ନିକଟରେ, ମାର୍ବଲ କମ୍ପାନୀରେ 12 ଜଣ ଶ୍ରମିକ ଏବେ ବି ଫସିକି ରହିଛନ୍ତି, ତାଙ୍କୁ କିଭଳି ଉଦ୍ଧାର କରାଯିବ, ତାଙ୍କୁ କିଭଳି ମୁକୁଳାଯିବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି। ଏବଂ ଦୀର୍ଘ 8 ମାସ ହେଲାଣି ସେ କାମ କରୁଥିଲେ ମଧ୍ୟ ତାଙ୍କୁ ବେତନ ଦିଆଯାଉନି ଏବଂ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ଜିଲ୍ଲା ପ୍ରଶାସନିକ ଦ୍ୱାରସ୍ଥ ହୋଇଛନ୍ତି, ଶ୍ରମ ବିଭାଗ ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ ଜଣେ ଷ୍ଟାଫ୍ ଥିଲେ କାଲି ଆମର ନୀଳଗିରିରେ ପ୍ରୋଗ୍ରାମ୍ ଥିଲେ, ନିର୍ମାଣ ଶ୍ରମିକ ଯେଉଁ କାର୍ଡ଼ ବଣ୍ଟନ ବେନିଫିଟ୍ ବଣ୍ଟନ ଥିଲା, ସବୁ ଷ୍ଟାଫ୍ ସବୁ ନୀଳଗିରିରେ ଥିଲେ, ଆମର ଜଣେ କ୍ଲାସ୍4 ଏମ୍ପ୍ଲୋଇ ତାଙ୍କୁ ସେ ଦେଇକି ଯାଇଛନ୍ତି। ଆଜି ଏଇଟା ଆମେ ଦେଖୁ, ଆଜି ଏଇଟା ଆମ ହସ୍ତଗତ ହୋଇଛି, ତାଙ୍କ ଥ୍ରୁ ଆମେ ଆଜି ପାଇଲୁ, ଯେଉଁ ଅନୁସାରେ ନିୟମ ଅନୁସାରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ମୁଁ ଆଜି ମଧ୍ୟ ମୋ ବ୍ୟକ୍ତିଗତ ସ୍ତରରେ ଜିଲ୍ଲାପାଳଙ୍କୁ ଭେଟିବି ସନ୍ଧ୍ୟାବେଳେ ଇସ୍ୟୁକୁ ନେଇକି। ଆମେ ଅନୁରୋଧ କରିବୁ କି ଯେଉଁ 13 ଜଣ ଫସିକି ରହିଛନ୍ତି ଗୁଜରାଟରେ, ତାଙ୍କୁ କେମିତି ଭଲରେ ଉଦ୍ଧାର କରାଯାଉ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁ। ତେବେ ରାଜ୍ୟ ସରକାର ଶ୍ରମ ବିଭାଗ ଏନେଇ କେବେ ହସ୍ତକ୍ଷେପ କରିବ, ଜିଲ୍ଲା ପ୍ରଶାସନ କିଭଳି ହସ୍ତକ୍ଷେପ କରିବ ଆଉ ସେମାନେ କିଭଳି ମୁକିବେ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ସୁନ୍ଦରଗଡ଼ ଜିଲ୍ଲା ଲୌଣିପଡ଼ା ଥାନା ଅନ୍ତର୍ଗତ ରାଜାମୁଣ୍ଡା ନିକଟରେ ବସ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 25 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଉରକେଲା ସହରରୁ ବାରିପଦା ଅଭିମୁଖେ ଯାଉଥିବା ଦୀପୁ ବାବୁ ନାମକ ବସ୍ ଗତକାଲି ରାତି 11:00 ସମୟରେ ରାଜାମୁଣ୍ଡା ନିକଟରେ ଏକ ଟ୍ରକ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ ଥିବା ଅନ୍ୟ 25 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯାତ୍ରୀମାନଙ୍କୁ ପ୍ରଥମେ ଲୌଣିପଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ତେବେ ଆହତମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ସାର୍ ମେ ତ ସୋ ରହା ଥା ପତା ନହିଁ ହେ ସ୍ଲିପର ପେ ଥା ଏକଦମ ସେ ଯେ ପତା ଆୟା ଥା କଣ୍ଡକ୍ଟର ନେ ଟକ ଆୟା ସାମନେ ତୋ ବସ୍ କାଚ କେ ନିଚେ ଆ ଗୟା ଥା ମେ ସ୍ଲିପର ସେ
भैया भी नीचे आ गए, तो मेरे तो पैर ही में चोट आई, भैया को ज्यादा चोट आ गई और बहुत से लोग घायल हो गए थे उसमें। कॉलेज जाते थे बाईपास रे मैंने गाड़ी घूर होता डम्फर से कुटी थी ये मोर मुंडे चोट लगी गोडा बस रे तब जिते मैंने सीट चालीस कतरा सीट थी सब पूरा फुल थी। मृत ड्राइवर मृतदेह को आज लोणीपड़ा थाना पुलिस व्यवच्छेद पठाई घटनार तदंत आरंभ कर। जलपथरे आतंकवादी आक्रमण को रोकिबा निमन्ते उभय पश्चिमबंग एवं ओडिशा सरकार पक्षर आरंभ हो जाइछि सागर कवच अभियान। एही अभियान परिप्रेक्षीरे गत दुई दिन धरि चलिछि गंजाम जिला आजुपल्ले समराभ्यास। गंजाम जिल्लारे विस्तीर्ण बेलाभूमि रहिथिबारु आजुपल्ली और पाती सोनपुर रे दुई दुईटी सामुद्रिक थाना मध्य खोला जाइछि। आउ उभय सामुद्रिक थाना पुलिस और तट सुरक्षा बाहिनी को क्रियाशील मध्य करा जाइछि। आवश्यक उपकरण अभावरु सुरक्षा को नहीं उठिछि प्रश्नवाची। समुद्र मध्यरे पेट्रोलिंग पाई दुई दुईटी मोटर बोट जगाई दिया जाइछि, किंतु गत फाइलिन बात्या परठारु एही दुईटी 12 टन और 5 टन क्षमता विशिष्ट मोटर पेट्रोलिंग बोट संपूर्ण अचल होई पड़िछि, जहां गत दुई दिन धरी चालथिबा मॉक ड्रिल कार्यक्रम अनुष्ठित होइतिबा बेले घटना पदाकु आसीछि। मोटर बोट कार्य न करिवारु वन विभाग एक बोट आनी एही मॉक ड्रिल अनुष्ठित होइतिला। मॉक ड्रिल पाई सरकार आवश्यक सरजाम जगाई पारुनांति। तेबे आतंकवादी अनुप्रवेश को किभली रोक जाय पारिबो ताकु ने एबे उठिछि बहुत बड़ प्रश्न। ए मॉक ड्रिल करियार माने ही यथार्थता किछि नै, जेहेतु आपण बाहर उपकरण ही नै, जे डंगाटिए नै जे ये करिया पई हठात कोनोसी ये हेले ताकु प्रतिरोध करिया पई ए मॉक ड्रिल गोटे प्रहसन मात्र एवं लोकंकु भुआ बुलायाठु अधिक किछु नै। वन विभाग रु भडा आनी चलौचन्ति, जदि हठात किना कोनोसी आतंकवादी बा कोनोसी प्रकार आक्रमण हुए ताहले ताकु प्रतिहत करिया पई एमानक पाखरे कोनोसी उपाय नाही, एमाने निरस्त्र ही सेट रहिबे। साधारण रे दाबी होची जे सरकार आपरे विहित पदक्षेप नियंत। सामुद्र थाना जो दीटा बोट 12 टन आ 5 टन रो से दीटा जगह हमरो फाइलिंग परठो डैमेज हेची, ता पे बहुत रिक्विजिशन भी दिहाई छी। एबे त हमको एश्योरेंस दै छथि बोट हमको देबे बोलिकरी आ 6-7 मास भीतर देबे बोलिकरी देले त बहुत भलो होनता। कोटी कोटी टंका रे निर्मित होइतिबा दुई दुईटी पेट्रोलिंग बोट एबे खत खाउची, तेबे केबे एहा कार्यक्षम होउची एबे ताहा को ही अपेक्षा। पुरी रे पुणि थरे आरंभ हो जाउची प्रीपेड ऑटो सेवा। एक उच्चस्तर बैठक रे ए निष्पत्ति नियाची। प्रारंभिक पर्याय रे पुरी रेल स्टेशन नु डिसेंबर 7 तारिख रे एही सेवा आरंभ करा जिवो। परवर्ती समय रे पुरी शहर रो विभिन्न अंचल रो 6 जगह रे ए सेवा कार्य करे बोली कहचंती जिलापाल और राजस्व मंत्री। तेबे एक पक्ष भावे जिला प्रशासन ऑटो संघ उपर समस्त निष्पत्ति थैतान करथरु एही प्रीपेड सेवा को नहीं असंतोष व्यक्त करचंती ऑटो चालक संघ। दिनक दिन पुरी रे बढ़ुचंती पर्यटक संख्या, तास बढ़ी चलती मध्य ऑटो संख्या। तबे ए व्यवस्था को सुखृत करिया पई जिला प्रशासन पक्षर निया जायची एक स्वतंत्र पदक्षेप। प्रारंभिक पर्याय डिसेंबर 7 तारिख दिन पुरी रेल स्टेशन ने आरंभ करा जिवो प्रीपेड सेवा, जोथिरे ऑटो संघ और टैक्सी संघ अंशग्रहण करिवे। मास 7 तारिख रे प्रीपेड सिस्टम आरंभ करा जिवो, सेटा पई प्रथम पर्याय रेलवे स्टेशन रु आम प्रीपेड सर्विस फैसिलिटी आरंभ करूँ। जो आम टैक्सी ऑटो दुईटार आम प्रीपेड सर्विस र पर्यायक्रमे यार सफलता पर पर्यायक्रमे आम जिला पूरी सहर अन्य अंचल लागू। 2014 मसीह तत्कालीन एसपी थिला बेले आशीष सिंह ए सेवा को पूरी बस स्टाण में आरंभ करते रेल स्टेशन में आरंभ कराइला से जो आदाय होता टाँचा से टकर हिसाब एजावत मिले ना, तेणु पुणि थे सेवा आरंभ करावर ऑटो चालक मैंने असंतोष व्यक्त करते। सेपटे राजस्व मंत्री कहते ये सेवा को प्रारंभिक पर्यायर पूरी रेल स्टेशन में आरंभ कर दिगवाणी छक पूरी बस स्टाण और सहर विभिन्न जगह आरंभ कर आवश्यकता आम समस्त अनुभव करूँ एवं आज से बैठक होता आम पी रेलवे स्टेशन रु कमी प्रिपेड अटो ये आसुवा जत्री मैंने पर्यटक मैंने शोषण शिकार न हो सुविधा गंतव्य स्थल जा पहुँची पारे
ସେଥିପାଇଁ ସେ ବ୍ୟବସ୍ଥା ପୁଣି ପୁନଃ ଚାଲୁ କରିବା ପାଇଁ ଆଜି ନିଷ୍ପତ୍ତି ହୋଇଛି। ଯେଉଁ ସିଷ୍ଟମରେ କରିବାକୁ ଯାଉଛନ୍ତି ସମ୍ପୂର୍ଣ୍ଣ ପ୍ରଶାସନିକ କଳ ମାଧ୍ୟମରେ ଚାଲିବ, ତା ଭିତରେ ମହାସଂଘର ସେଭଳି କିଛି ରୋଲ୍ ରହିବ ନାହିଁ। ଆଉ ମହାସଂଘର କୌଣସି ରୋଲ୍ ନଥାଏ, କେବଳ ପ୍ରଶାସନିକ କାଇଦା କଟକଣା ଆମ ଉପରେ ଅଟୋ ଡ୍ରାଇଭରଙ୍କ ଉପରେ ଲାଗୁ କରାଯାଇଛି। ଆଉ ସେଥିପାଇଁ ସମସ୍ତ ଅଟୋ ଚାଳକ ମଧ୍ୟ ଏଥିରେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ବିଭିନ୍ନ ରାଜ୍ୟମାନଙ୍କରେ ଏହି ପ୍ରିପେଡ୍ ସେବା ଖୁବ୍ ଭଲ ଭାବରେ ଚାଲିଥିବା ବେଳେ ପୁରୀ ସହରରେ ଏହା ଆରମ୍ଭ ହୋଇଥିଲା ଏବଂ କିଛିଦିନ ପରେ ଠପ୍ ହୋଇଯାଇଥିଲା। ଏବେ ଆଇଜିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ସେବାକୁ ପୁଣିଥରେ ଆରମ୍ଭ କରାଯିବାକୁ ନିଆଯାଇଛି ନିଷ୍ପତ୍ତି। ଡିସେମ୍ବର 7 ଆରମ୍ଭ ହେବାକୁ ଥିବା ବେଳେ ତୃତୀୟ ସପ୍ତାହରେ ଏହି ସେବାର ସମୀକ୍ଷା କରାଯିବ। ତେବେ ଦେଖାଯାଉ ଏ ପ୍ରିପେଡ୍ ଅଟୋ ସେବା କେତେଦିନ ପୁଣି ଚାଲୁଛି ଏବଂ ପର୍ଯ୍ୟଟକଙ୍କୁ କେତେ ସୁବିଧା ଦେଉଛି। ଆଉ ମାତ୍ର 22 ଦିନର ଅପେକ୍ଷା, ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଶ୍ରୀଲଙ୍କା T20 ଲଢ଼େଇ। ଏହି ମହାମୁକାବିଲା ପାଇଁ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଏହାରି ଭିତରେ କଟକ DCP ଆଜି କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ଏବଂ SCPଙ୍କ ସହ ଆସି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ପରେ DCPଙ୍କ ସହ ଯେ ଆମେ କଥା ହେଲୁ, ସେ ସୂଚନା ଦେଇଛନ୍ତି ଯେ December 12 ସୁଦ୍ଧା ବ୍ୟାରିକେଟିଂ କାମ ସରିବ ଏବଂ 14 ସୁଦ୍ଧା CCTV ଲଗାଇବା କାର୍ଯ୍ୟ ମଧ୍ୟ ଶେଷ ହେବ। ତେବେ କେତେ ପରିମାଣର CCTV ଏବଂ କେଉଁଠି କେଉଁଠି ଲାଗିବ ସେ ସମ୍ପର୍କରେ OCA ତାଙ୍କୁ 2 ଦିନ ମଧ୍ୟରେ ଏକ ରିପୋର୍ଟ ପ୍ରଦାନ କରିବ ବୋଲି କହିଛି। ତେବେ ରିପୋର୍ଟ ଆସିବା ପରେ ବାସ୍ତବିକ କୁହାଯାଇପାରିବ କେଉଁ କେଉଁ ସ୍ଥାନରେ କେତୋଟି CCTV ଲାଗିବ। ତେବେ ଯାହା OCA ପକ୍ଷରୁ କୁହାଯାଇଛି, ଯୁଦ୍ଧକାଳୀନ ଭିତରେ ମ୍ୟାଚ୍ ଆୟୋଜନ ଚାଲିଛି। ଆଜି ଆମେ ଆସିଥିଲୁ, ଯେଉଁ ପ୍ରୋଗ୍ରେସ୍ ହେଇଛି କାମର, ଯେଉଁ ପ୍ରୋଗ୍ରେସ୍ ଏଠି ହେବା ଥିଲା ସେ ଦେଖିବା ପାଇଁ ଆସିଥିଲୁ। ଭଲ ଅଛି, ସବୁ କାମ ଚାଲୁଛି। 12 ପର୍ଯ୍ୟନ୍ତ ଆମର ବ୍ୟାରିକେଡ୍ ହୋଇଯିବ, 14 ପର୍ଯ୍ୟନ୍ତ CCTV ଲାଗିଯିବ, ଯେଉଁ ଟଏଲେଟ୍ ଉପରେ ସବୁ ବି କାମ ଚାଲୁଛି, ସେସବୁ କାମ ବହୁତ ଶୀଘ୍ର ସରିବ ମୋତେ ଲାଗୁଛି। ବହୁତ ଭଲରେ ପ୍ରୋଗ୍ରାମ ପୁରା ସରିବ। ସେପଟେ ଆମେ ଆସିଷ୍ଟାଣ୍ଟ ପିଚ୍ କ୍ୟୁରେଟର ସୁଟୁ ଘୋଷଙ୍କ ସହ ଯାହା କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଯେହେତୁ ଶୀତ ଦିନ ଏବଂ ସନ୍ଧ୍ୟା 7 ମ୍ୟାଚ୍ ହେଉଛି, ତେଣୁ 2 ଫ୍ୟାକ୍ଟର ରହିବ, ଅର୍ଥାତ୍ କାକର ଗୋଟିଏ ସମସ୍ୟା ସୃଷ୍ଟି କରିପାରେ। ତେବେ କାକର ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ମଧ୍ୟ BCCIର ଗାଇଡ଼ଲାଇନ୍ ଅନୁସାରେ କରାଯିବ, ତେଣୁ ଅନୁମାନ କରାଯାଉଛି ବେଶୀ ଯଦି କାକର ପଡ଼େ ମ୍ୟାଚ୍ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। 6:30-7 ହିଁ 2 ପଡ଼େ ଆରମ୍ଭ ହୁଏ, ତ ଆମେ ବି ସକାଳୁ ସେ ଅନୁସାରେ ପ୍ରିପାରେସନ୍ ଥାଉ, ତେଣୁ 2 ପୂର୍ବରୁ ଆମେ ଗୋଟେ ତାକୁ ଟ୍ରିଟମେଣ୍ଟ କରୁ, ଯେକି 2 ପଡ଼ିଲେ ସାଙ୍ଗେ ସାଙ୍ଗେ ମାଟିକୁ ପଳେଇବ, ସେ ତା ଗ୍ରାସ ଦେହରେ ରହିବ, ତେଣୁ ସେଇଟା ଯେଉଁ ଗାଇଡ଼ଲାଇନ୍ ଅଛି BCCIର ସେ ଅନୁସାରେ ଟ୍ରିଟମେଣ୍ଟ କରାଯାଏ। ଯେଉଁଠି 7 ପରେ ଖେଳ ହୁଏ, ତେଣୁ 2 ହେବ ଶୀତ ଦିନ, ସେ ଅନୁସାରେ ଟ୍ରିଟମେଣ୍ଟ କରି ଫିଲ୍ଡକୁ ରଖାଯାଏ। ଅପରପକ୍ଷେ ଟିକେଟ୍ ବିକ୍ରିକୁ ଦେଖି ଯାହା ଉପଲବ୍ଧି କରାଯାଉଛି ଯେ ଦର୍ଶକମାନଙ୍କର ଏହି T20 ମ୍ୟାଚ୍ ପାଇଁ ବେଶ୍ ଉତ୍ସାହ ରହିଛି। ଆହତ ସମସ୍ୟା ପରେ ପୁଣି ଥରେ ଭାରତୀୟ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି ବୀରେନ୍ଦ୍ର ଲାକ୍ରା। ହକି ୱାର୍ଲ୍ଡ ଲିଗ୍କୁ ନେଇକି କେତେ ପ୍ରସ୍ତୁତ ବୀରେନ୍ଦ୍ର, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବୀରେନ୍ଦ୍ର କେତେ ପ୍ରସ୍ତୁତ ଅଛି? ବହୁତ ଦିନ ପରେ ଟିମ୍କୁ ଫେରିଛି, ଖୁସି ଅଛି ମୁଁ। ଆଉ ଟିମ୍କୁ ନେଇକି ଆମେ ବହୁତ କିଛି, ଯେଉଁ ଆମର ମିଷ୍ଟେକ୍ ହେଉଥିଲା ଆମେ ବହୁତ ପ୍ରାକ୍ଟିସ୍ କରିଲୁ, ଯଦ୍ୱାରା କି ଆମେ ମାନେ ବହୁତ ଜାଗାରେ ଇମ୍ପ୍ରୁଭ୍ କରିସାରିଛୁ। ପୁଣି ଆଜିର ପ୍ରାକ୍ଟିସ୍ ମ୍ୟାଚ୍ରେ ବି ଆମେ ଭଲ କରିଲୁ, ଆଉ ଯାହା ମିଷ୍ଟେକ୍ ରହିଯାଇଛି ସେ କୋଚ୍ ଆମକୁ କହିବେ, ପୁଣି ନେକ୍ସଟ ପ୍ରାକ୍ଟିସ୍ ସେସନ୍ ଆମେ ଆଉ ଇମ୍ପ୍ରୁଭ୍ କରିପାରିବୁ। ଫାର୍ଷ୍ଟ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସହିତ, ଡିଫେଣ୍ଡିଂ ଚାମ୍ପିଅନ୍, କିଛି ପ୍ରେସର ରହିବ ଭାବୁଛନ୍ତି କି? ନା, ଏମିତି କିଛି ପ୍ରେସର ନାହିଁ, ଆମେ ବି ଭଲ ପ୍ରିପାରେସନ୍ କରିଛୁ। ସେଇଟା ଆମେ ଆମ ନିଜ ଯାହା ବି ପ୍ରିପାରେସନ୍ ଅଛି ସେଇଟା ଆମେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବା। 3 ଓଡ଼ିଆ ଅଛନ୍ତି ଟିମ୍ରେ, କେତେ ଆଶା ଅଛି ପ୍ଲେଇଂ 11 ସ୍ଥାନ ପାଇବାକୁ? ଦେଖନ୍ତୁ, ପ୍ଲେଇଂ 11 ସ୍ଥାନ ପାଇବା ନ ପାଇବା ଏଇଟା କିଛି ମାନେ ମାଇନେ ରଖେନି, ମାନେ ଯେତେବେଳେ ବି ଟିମ୍ରେ ମାନେ ଚାନ୍ସ ମିଳୁଛି ସେତେ ଟାଇମ୍ ଯାଇକି ନିଜର ବେଷ୍ଟ ଦେବା ଆମର ମାନେ ମେନ୍ ଫୋକସ୍ ରହିବ। ଟିମ୍ରେ ବହୁତ ସିନିୟର ପ୍ଲେୟାର ଅଛନ୍ତି ଆଉ ବହୁତ ୟଙ୍ଗ ପ୍ଲେୟାର ଏଥର ଅଛନ୍ତି, ତ କେମିତି କୋଡ଼ିନେସନ୍ ଟିମ୍ର କେମିତି ରହିଛି, ଆଉ ଯେଉଁଟା ଭାବୁଛନ୍ତି କି ଫିଲ୍ଡରେ ହିଁ ଭଲ ରହିବ ବୋଲି? ଦେଖନ୍ତୁ, ୟଙ୍ଗ ପ୍ଲେୟର ଆଉ ଏକ୍ସପିରିଏନ୍ସ ପ୍ଲେୟର ମଧ୍ୟରେ ବହୁତ ମାନେ ଭଲ କମ୍ବିନେସନ୍ ଅଛି, କାହିଁକିନା ଆମେ ବହୁତ ଦିନରୁ ଏକା ସାଙ୍ଗରେ ପ୍ରାକ୍ଟିସ୍ କରୁଛୁ, ତ ମୋତେ ଏମିତି ଲାଗେନି କି ଆମ ମାନେ ଏକ୍ସପିରିଏନ୍ସ ଆଉ ୟଙ୍ଗ ପ୍ଲେୟର ମଧ୍ୟରେ କିଛି ମାନେ କ'ଣ କହିବା କିଛି ମୁସ୍କିଲ ଆସିପାରେ। ହୋମ୍ ଗ୍ରାଉଣ୍ଡରେ ଲୋକାଲ କ୍ରାଉଡ୍ ରହିବେ, ତ କ'ଣ ଭାବୁଛନ୍ତି, କିଛି ପ୍ରେସର ରହିବ ଭାବୁଛନ୍ତି କି ନା ନର୍ମାଲ ଖେଳିବେ? ନା, ଏମିତି କିଛି ନାହିଁ, କାହିଁକିନା ଲାଷ୍ଟ ଟାଇମ୍ ବି ଆମେ ଖେଳି ସାରିଛୁ ଏଇଠି ଚାମ୍ପିଅନ୍ସ ଟ୍ରଫି, ଆଉ କ୍ରାଉଡ୍ ମାନେ ବହୁତ ସପୋର୍ଟ କରୁଛନ୍ତି ଟିମ୍କୁ, ତ ଖେଳିବା ପାଇଁ ବହୁତ ଭଲ ଲାଗୁଛି ଆମକୁ, ନା ଯଦ୍ୱାରା ଆମେ ମାନେ ଏତେ ଉତ୍ସାହିତ କରୁଛନ୍ତି କି ମାନେ ଯେଉଁଟା ନହେବା 50-50 ବି ଆମେ ଟ୍ରାଏ କରିପାରୁଛୁ, ତ ମୋତେ ଲାଗୁନି କି କାହାରି ଉପରେ ଏଇଟା ପ୍ରେସର ଥିବ, କାହିଁକିନା ଅଲରେଡ଼ି ଆମେ ଏଇଠି ଖେଳି ସାରିଛୁ।
थैंक यू वीरेन्द्र जमी शुणुते कि आप होम ग्राउंड रे लोकल क्राउड को सामना रे खेल बेस भल प्रदर्शन करेंगे आउ क्राउड सपोर्ट बेसी उत्साह कर खिलाड़ी मानू।